ଏବେ ଏବେ ପିଏମ୍ କିଷାନକୁ ନେଇ ଆସିଲା ଏକ ବଡ଼ ଖବର। କେନ୍ଦ୍ର ସରକାର ଘୋଷଣା ଅନୁସାରେ ଚାଷୀଙ୍କ ଖାତାକୁ ଯାଇଛି ପିଏମ୍ କିଷାନ ଟଙ୍କା। ସିଧାସଳଖ ପାଖାପାଖି 10 କୋଟି ଖାତାକୁ ଟଙ୍କା ଯାଇଛି। ଟଙ୍କା ପାଇ ଖୁସି ଚାଷୀ। ଚାଷ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଥିଲା ବେଳେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିଛି ଟଙ୍କା। ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଥିବା ଦେଶରେ 9 କୋଟି 70 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଟଙ୍କା ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଚାଲୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପୂର୍ବରୁ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବାରାଣସୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରୁ ପିଏମ୍ କିଷାନ ସମ୍ମାନ ନିଧିର 20ତମ କିସ୍ତି ପ୍ରଦାନ କରିଛନ୍ତି ମୋଦି। ଓଡ଼ିଶାର 34 ଲକ୍ଷ 85 ହଜାର ଚାଷୀ ଏହି କିସ୍ତି ଟଙ୍କା ପାଇସାରିଛନ୍ତି। ଏହାଦ୍ୱାରା ଚାଷୀଙ୍କ ଅର୍ଥାତ୍ ମେରୁଦଣ୍ଡ ସୁଦୃଢ଼ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବା ପରେ ପିଏମ୍ କିଷାନ ହିତାଧିକାରୀ ସଂଖ୍ୟା ବଢ଼ିଛି। କୃଷି ବିଭାଗର ତଥ୍ୟ ଅନୁସାରେ ପୂର୍ବ ସରକାର ସମୟରେ ଓଡ଼ିଶାରୁ 28 ଲକ୍ଷ ଚାଷୀ ପିଏମ୍ କିଷାନ ଟଙ୍କା ପାଉଥିଲା ବେଳେ ଏବେ 34 ଲକ୍ଷ 85 ହଜାର ବୃଦ୍ଧି ପାଇଛି। ଏଥିସହ ଆଗକୁ ସହରୀ ଚାଷୀ ଏବଂ ଗ୍ରାମାଞ୍ଚଳ ଚାଷୀଙ୍କୁ ଯୋଡ଼ିବାକୁ ସରକାର କାର୍ଯ୍ୟ କରିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷ କାର୍ଯ୍ୟ ସମୟରେ ଟଙ୍କା ଆସିବା ପରେ ଖୁସି ପ୍ରକାଶ କରିଛନ୍ତି ଚାଷୀମାନେ। ସରକାର ଚାଷଙ୍କ ଆଡ଼କୁ ବଢ଼ାଇବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ସେହିପରି ପିଏମ୍ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା, ସିଏମ୍ କିଷାନ ଯୋଜନାରେ 4000 ଟଙ୍କା ସହାୟତା ଦେଉଛନ୍ତି ସରକାର। ଯଦି ଏହିପରି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପେଜକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।